कंधमाल जिला समेत ओडिशार विभिन्न जिले में सांबादिकक उपर हेउथिबा आक्रमण को विरोध करी कंधमाल जिलार फुलवाणी ठारे एक सभार आयोजन होता। एक सभा कंधमाल जिलार विभिन्न ब्लॉक प्राय 100 ऊर्ध सांबादिक जोग देते। प्रतिवाद सभा कंधमाल जिलार बहु वरिष्ठ सांबादिक जोग देवासह कंधमाल जिलार विभिन्न ब्लॉक वेब मीडिया प्रिंट मीडिया एवं इलेक्ट्रॉनिक्स मीडिया रो सांबादिक माने जोग देते। प्रतिवाद सभा समाप्ति पर सांबादिक माने एक सभा यात्रा जाई कंधमाल जिलापाल एवं आरक्षी अधीक्षक को एक मेमोरेंडम प्रदान कर। गत दिन मानक कंधमाल जिलार विभिन्न स्थान रे होइतिबा सांबादिकक आक्रमणकारी विरोध में जदि कौन सी कठोर कार्यानुष्ठान ग्रहण करा न जाए ताहाले आगामी दिन में राजरास्ता को उले बोली मंच पक्षर चेतावनी दि जाए। जो घटना घटी गत किसी दिन पूर्व टीकावाल जी कि आम सर्वसाधारण प्रतिनिधि थे जो आर आई जे दुर्व्यवहार रायकिया जड़े आमर वेब मीडिया जी अच्छा आम गुप्तेश्वर प्रधान जो आक्रमण होता तार प्रतिवाद आउ भूदेगिरी ठारे जो आम सांबादिक एसडीपीओ जो दुर्व्यवहार होता तार प्रतिवाद ये सबू जो भी दुर्व्यवहार होगा को यार प्रतिवाद आज सांबादिक कंधमाल एसपी एवं जिलापाल दावीपत्र जदि प्रशासन ए प्रति दृष्टिपात न करती तेल सात दिन मध्य जदि सरकार ए प्रति दृष्टिपात न करती कंधमाल कंधमाल सांबादिक राजरास्ता को नहीं आंदोलन करेंगे। धन्यवाद एवं कलेक्टर को आम दावीपत्र देचु आम चेतावनी देचु सरकार को जे जो सांबादिक कौन बा भूल करुच्चे सांबादिक आक्रमण करवादिक जोटा कि लुखायित भाव जो रही लुखायित भाव को आणिकी सरकार जो उपस्थापना करुच्चा जनसाधारण मैंने देखुं से ही जोटा कि लुचि जाइवा कथा को पदार आदि प्रकाश मानने सांबादिक लुचाईवाई दस को बुढ़ाइवाई बोलिक जो सांबादिक आक्रमण करतीवाद में आज सांबादिक समस्ते मिलित होकर आज दावपत्र देखते आगामी सात दिन मध्य जदि यहाँ जो पदकेप नगला तालोले जोसरे कंधमाल जिले में प्रत्येक ब्लक आंदोलन हम एर कहीं अटकबे ना। कंधमाल जिले में सांबादिक आक्रोशमूलक आक्रमण कराऊपर आम मिलित मंच आज मिलित सांबादिक मंच आज आम दावीपत्र कलेक्टर को देलु आम कही भी दाबी रखीचु जे आसंता सात दिन भितर जदि से जो ऑफिसर जनक आम टीकावली सांबादिक हूँ फुलवाणी सांबादिक हूँ हैरान करती ठीक भाव तदारख करी निलंबन न कर आसंता सात दिन पर आम ताला पकेबू बोले आम कह आस। सांबादिक मानक आक्रमण हो कंधमाल जिला बात पड़नी देखुन जब पुलिस अफिसर ठू आरंभ कर साधारण आर आई टे सांबादिक आक्रमण कला जहाँ को नहीं आज एक 10 संगठन को नहीं कंधमाल मिलित सांबादिक संघ होती जहाँ एक शुभ संकेत मु राज्य संघ हिसाब से उत्कल सांबादिक संघ हिसाब से कहे निश्चित भाव में यही संघ को आम राज्य स्तर को नवा और राज्यर जो भाई भाव में एक मिलित मंच आरंभ होगा निश्चित भाव में एक कंधमाल मिलित मंच भी सदस्यता ग्रहण कर सरकार को खूब शीघ्र सांबादिक सुरक्षा आईन आने बाध्य कर जो भाव में कहुच्छे दरकार पड़े आमर सुरक्षा गाँ रु जो कह ब्लक रु आरंभ हम सुरक्षा एवं जिला स्तर पर्यंत आम विभिन्न मध्यम आम हक न्याय दाबी करी विभिन्न समय यहाँ केवल मात्र जो कह प्रथम आह्वान देखा आम एवं आगामी दिन में जब जिला प्रशासन न चेते आमर यही मिलित मंचर जो दाबीपत्र दि जाएगी तेज आगामी दिन में निश्चित आम बाध्य हबु आईन श्रृंखला को हाथ को नवा और जिला प्रशासन को विभिन्न अंचल जो सहयोग कर कंधमाल सांबादिक माने तार प्रतिवाद सहित विभिन्न स्थान में विभिन्न ये को लेकर जिला प्रशासन को सुई देबुन सांबादिक गणमाध्यम को आक्रमण
ଦେଖନ୍ତୁ କିଛି ବିଗତ କିଛି ଦିନ ହେଲା ଯେଭଳି ଭାବରେ ସବ୍ ଇନ୍ସପେକ୍ଟର ଆକ୍ରମଣ ଠାରୁ ଆରମ୍ଭ କରି RI ଆକ୍ରମଣ ଡାକ୍ତର ଆକ୍ରମଣରେ ମୁଁ ପ୍ରଥମେ ଦୃଢ଼ ନିନ୍ଦା କରିଛି। କାରଣ ମୁଁ ଜଣେ ଯୁବ ସାମ୍ବାଦିକ ହିସାବରେ ଗ୍ରାମାଞ୍ଚଳରୁ ଆସିଥିବା ସାମ୍ବାଦିକ ହିସାବରେ ସବୁବେଳେ ଗ୍ରାମାଞ୍ଚଳ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ ହେଉଛି ନିଶ୍ଚିତ ଭାବରେ ମୋର ମନକୁ ବାଧୁଛି। ସେଥିପାଇଁ ମୁଁ ସଂଘର ଉର୍ଦ୍ଧ୍ୱରେ ଯାଇ ସେ ଯେକୌଣସି ସଂଘର ହେଉ ନା କାହିଁକି ସଂଘର ଉର୍ଦ୍ଧ୍ୱକୁ ଯାଇ ସେମାନଙ୍କର ଦୃଢ଼ ସେମାନଙ୍କର ସୁରକ୍ଷା ପାଇଁ ଦାବି କରୁଛି ଏବଂ ଏହି ଦାବିକୁ ମୋର ରାଜ୍ୟ ସଂଘ ସଭାପତିଙ୍କ ନିକଟରେ ମଧ୍ୟ ରଖୁଛି। ବିଗତ ଦିନରେ ମୋର ରାଜ୍ୟ ସଭାପତି ମଧ୍ୟ ସବ୍ ଇନ୍ସପେକ୍ଟରଙ୍କ ଘଟଣାରେ ମଧ୍ୟ DIGଙ୍କ ସହିତ ଫୋନ୍ କଥା ହୋଇଥିଲେ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ କଥା ହୋଇକରି ତାର ଡିଟେଲ୍ ରେକର୍ଡ ମୋ ପାଖରେ ପଚାରି ନିଶ୍ଚିତ ଭାବରେ ଆମ ଦାବି ସହିତ ରାଜ୍ୟ ସଂଘ ବି ଅଛି ଆଗାମୀ ଦିନରେ ରହିବ ଏବଂ ଏଭଳି ଯେଉଁ ଘଟଣା ଘଟୁଛି ତାକୁ ରୋକିବା ପାଇଁ ସବୁବେଳେ ପଦକ୍ଷେପ ନେବ। ଦେଖନ୍ତୁ ଆମ ହାତରେ ଆମେ ରହିଲେ ସମସ୍ତଙ୍କର ଦାବି ପୂରଣ କରି ଆସୁଛେ। ସାମ୍ବାଦିକ ଲେଖିଲେ ବିଭିନ୍ନ ସ୍ଥାନରେ ରାସ୍ତାରୁ କହୁଛି ଆମ ଦାବି ପାଳନ କରିବନି ଜିଲ୍ଲା ପ୍ରଶାସନ, ଏ ମୋର ଉଦ୍ବୋଧ ନାହିଁ। ଆମେ ଦୃଢ଼ତା ରଖିବା, ନିଶ୍ଚିତ ଭାବରେ ଆମେ ଅନ୍ୟର ଦାବି ସଫଳ କରିପାରୁଛୁ। ଆମର କାହିଁକି ଦାବି ସଫଳ ହେବ ନେଇ ଭାବୁଛି, ଯଦି ସଫଳ ନହେଲା ଆମ ପାଖରେ ଯେଉଁ ଅସ୍ତ୍ର ଅଛି ଜଙ୍ଗଲରେ ମାଓବାଦୀ ରହିକରି ଯେଭଳି ଅସ୍ତ୍ର ବ୍ୟବହାର କରୁଛନ୍ତି, ଆମେ ଆମ ଅସ୍ତ୍ର ଯେଉଁ କଲମ କୁହାଯାଉଛି ସେଇ ଅସ୍ତ୍ରକୁ ଆମେ ବ୍ୟବହାର କରିବା, ଜିଲ୍ଲା ପ୍ରଶାସନକୁ ସୁହାଇ ଦେବାନି ଏହି ସଂକଳ୍ପ ନେଇ ଆଜି ଆରମ୍ଭ ହୋଇଛି ଏହି ଯାତ୍ରା। ପ୍ରଶାସନ କାମ କରିବ କ'ଣ ନ କରିବ କ'ଣ, ଦେଖନ୍ତୁ ଆମେ ପରୋକ୍ଷରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି କି ଯେଉଁ କର୍ମଚାରୀ ଅଛନ୍ତି ସେମାନଙ୍କ ଦୁର୍ନୀତିର ଯେତେବେଳେ ପର୍ଦ୍ଦାଫାସ କରିବା ପାଇଁ ଆମେ ଯାଉଛେ, ଗଣମାଧ୍ୟମ ପ୍ରତିନିଧିଟିଏ ଯାଉଛି, ସେତେବେଳେ ତାର ତାଙ୍କର ଆକ୍ରୋଶ ଶିକାର ହେଉଛି। ଆମେ ଯଦି ସେତିକି ଚାପ ସୃଷ୍ଟି ନ କରିବା ତାହେଲେ ଆମକୁ ସେମାନେ ସୁରକ୍ଷା ଠିକ୍ସେ ଦେଇପାରିବେନି। ଆମର ଯେଉଁ ବିଧି ବ୍ୟବସ୍ଥାରେ ଯେଉଁ ସୁରକ୍ଷା ଅଛି, ସମ୍ବିଧାନ ଆମ ପାଇଁ ଯେଉଁ ସୁରକ୍ଷା ଓ ସ୍ୱାଧୀନ ଭାବେ କାମ କରିବାର ଯେଉଁ ଅଧିକାର ଦେଇଛି ତାକୁ ଆମେ କେମିତି ବଜେଇ ରଖିପାରିବା, ସେଥିପାଇଁ ଆଜି ଆମର ଦାବି। ସେ କ'ଣ କରିବେ ନ କରିବେ ତାପରେ ଆମେ ଆମ ଦ୍ୱିତୀୟ ପଦକ୍ଷେପ ନେବା, କିନ୍ତୁ ବର୍ତ୍ତମାନ ଆମେ ଆମ ବ୍ୟବସ୍ଥା ଭିତରେ ଆମେ ଆସିଛେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା, ପ୍ରଶାସନ ପାଖରେ ଦାବି କରିବା, ତାପରେ ପଦକ୍ଷେପ ଆଗାମୀ ଦିନରେ ଆମେ ନେବା। ଆଜି ଆମର ମୁଖ୍ୟ ଦାବି ରହିଲା ସାମ୍ବାଦିକଙ୍କ ସୁରକ୍ଷା। ସାମ୍ବାଦିକ ଉପରେ ଆକ୍ରମଣକୁ ଆଉ ବରଦାସ୍ତ କରାଯିବ ନାହିଁ, ଏ ହେଉଛି ଆମର ପ୍ରଥମ କଥା। ଏ ନେଇ ଆମେ ବିଗତ ଦିନ ହୋଇଥିବା ଆକ୍ରମଣ ପ୍ରତିବାଦରେ ଆମେ ଜିଲ୍ଲା ପ୍ରଶାସନ ତଥା ପୋଲିସ ପ୍ରଶାସନର ଦାବି ରଖିଛୁ। ସେମାନେ ତା 7 ଦିନ ଭିତରେ ଯଦି ବିଚାର ନ କରିବେ ପର କ'ଣ ପଦକ୍ଷେପ ଆମେ ନେବୁ। ମୂଳ କଥା ହେଲା ସାମ୍ବାଦିକ ଉପରେ ଯେ ଆକ୍ରମଣ ହେଉଛି, କାହିଁକି ହେଉଛି, ଜିଲ୍ଲା ପ୍ରଶାସନ ତର୍ଜମା କରୁ, ତର୍ଜମା କରିକି ତା'ର 7 ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେଉ। ଏମିତି ନୁହେଁ କି ଦିନକୁ ଦିନ ଗଡ଼େଇ ଚାଲିଥିବ, ବାହାନା ପରେ ବାହାନା ଦେଖାଇଛି। ଆମେ ଖାଲି କହୁନୁ ଯେ ଖାଲି ଆମ ସାମ୍ବାଦିକମାନଙ୍କର ଦୋଷ ଦୁର୍ବଳତା କ'ଣ ରହିଛି, କିନ୍ତୁ କାହିଁକି ହେଉଛି ତା'ର ସେମାନେ ତର୍ଜମା କରନ୍ତୁ, କିନ୍ତୁ ତୁରନ୍ତ ପଦକ୍ଷେପ ନିଅନ୍ତୁ, ତ୍ୱରିତ ପଦକ୍ଷେପ ସାଙ୍ଗେ ସାଙ୍ଗେ 7 ଦିନ ଭିତରେ ତା ତର୍ଜମା କରି ତା'ର ଦୁଇ ପକ୍ଷକୁ ଡାକିକି ହେଉ ବା ଯାହା ଯେମିତି ହେଉ ଜିଲ୍ଲା ପ୍ରଶାସନ ଏହାର ପ୍ରତିକାର କରିବା ଆବଶ୍ୟକ ରହିଛି। ଦ୍ୱିତୀୟ ରହିଲା ଆମ ସାମ୍ବାଦିକମାନଙ୍କର ଯେଉଁମାନଙ୍କର ଇନ୍ସୁରାନ୍ସ ହୋଇନି, ତୁରନ୍ତ ଜିଲ୍ଲା ପ୍ରଶାସନ ତାକୁ ସମସ୍ତଙ୍କର ଇନ୍ସୁରାନ୍ସ କରିବା ପାଇଁ ବ୍ୟବସ୍ଥା କରାଯାଉ। ଆଉ କୋଭିଡ଼ରେ ଯେଉଁ ମୃତାହତ ହୋଇଛନ୍ତି ଜିଲ୍ଲାରୁ ତାକୁ ତୁରନ୍ତ ଯେଉଁ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ସେ ସହାୟତା ତାଙ୍କୁ ପ୍ରଦାନ କରାଯାଉ। ଏହି 3 ରହିଲା ଆମର ମୁଖ୍ୟ ପ୍ରସଙ୍ଗ। ଆଜି ସବୁ ଅଭିଯୋଗ କଲେ, ଆଜି ଯେଉଁ ରାଲି କଲେ, ଯାହା ଦେଲେ ପ୍ରଶାସନ ମାନିବ ବୋଲି କ'ଣ ଅଛି ଆପଣ ବିଶ୍ୱାସ? ଶୁଣ, ପ୍ରଶାସନ ମାନିବ କି ନ ମାନିବ ସେଇଟା ତ ଭିନ୍ନ ପ୍ରଶ୍ନ। ଆମେ ଦାବି ରଖିଲେ, ଯଦି ଆମ ଦାବି ଯଦି ଯଥାର୍ଥ ହୋଇଥିବ, ଆମେ ଯଦି ଭାବୁଛୁ ଯଥାର୍ଥ, ନିଶ୍ଚିତ ପ୍ରଶାସନ ଆମ କଥାକୁ ଶୁଣିବ। ଯଦି ପ୍ରଶାସନ ଆ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ ତାହେଲେ ଆମେ ପଦକ୍ଷେପ ଆମେ ନେକ୍ସଟ ବୈଠକରେ ବସିକି ଆମେ ନେବୁ। ପ୍ରଶାସନକୁ ଘେରାଉ କରିବୁ କି ଜିଲ୍ଲାପାଳ ଅଫିସ୍ ଘେରାଉ କରିବୁ, ଜିଲ୍ଲା ପ୍ରଶାସନ ଅଫିସ୍ ଘେରାଉ କରିବୁ କି SP ଅଫିସ୍ ଘେରାଉ କରିବୁ, ସେ ପର ପଦକ୍ଷେପ ଆମେ ଦେଖାଯିବୁ। ଆଗେ ଆମେ ପ୍ରଶାସନକୁ ସମୟ ଦେବା ଦରକାର, ତା ସମୟ ଆମେ ଦେଉଛୁ। ତାପରେ ଯଦି ପ୍ରଶାସନ ଆକୁ ନ ଶୁଣେ ପରବର୍ତ୍ତୀ କାର୍ଯ୍ୟପଦ୍ଧତି ଆମେ କାହାକୁ ଦେଇଛନ୍ତି, ଆମେ କନ୍ଧମାଳ SP ଦେଇଛୁ, କନ୍ଧମାଳ ଜିଲ୍ଲାପାଳଙ୍କୁ ଦେଇଛୁ। ସାର୍, ଜିଲ୍ଲାପାଳ କ'ଣ ଆପଣଙ୍କ ପ୍ରତିକ୍ରିୟା ଦେଲେ? ଜିଲ୍ଲାପାଳଙ୍କୁ ଆମେ ଏହାକୁ ଦେଇଛୁ, ଆମେ ଜିଲ୍ଲାପାଳ ପ୍ରତିକ୍ରିୟା ଆମ ହସ୍ତଗତ ହୋଇନି, କିନ୍ତୁ ADM କହିଛନ୍ତି ଯେ ଆମେ ତୁରନ୍ତ ଆଜି ହୋଇତ ଗୋଟେ କେସ୍ ସେ ଫାଇନାଲ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ADM ମୋତେ କଥା ଆଜି ଡକେଇଛନ୍ତି, ଦୁଇ ପକ୍ଷକୁ ଡକେଇଛନ୍ତି, ତା'ର ମାନେ ସେମାନେ ଶୁଣିବେ, ଶୁଣାଣି କରିବେ, ତା'ର ତୁରନ୍ତ ପଦକ୍ଷେପ ନେବ ବୋଲି ମୋତେ ଭାବୁଛି। କାଲି ଭିତରେ ତା'ର କ'ଣ ଦୀପାବଳି କେସ୍ଟା ଫୁଲବାଣୀ ସହରରେ କିଛି ମନ୍ଦିର ପଦ ଯାହା ହୋଇଥିଲା, ଆଟେକ ସାମ୍ବାଦିକ ମଧ୍ୟ ଆଟେକ ହୋଇଥିଲା, ଗଣମାଧ୍ୟମକୁ ହୋଇଥିଲା, ପୋଲିସକୁ ଯାହା ଗଣମାଧ୍ୟମ ସବୁ ଯାଇଥିଲେ, ସବୁ ରାଲି ପଠାଇଥିଲା, ସବୁ ଅଭିଯୋଗ କଲେ, SP କିଛି ମଧ୍ୟ ପଦକ୍ଷେପ ନେଲେ ନାହିଁ। SP ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି, ଯାହା ଗୋଟେ ଜିଲ୍ଲାର ଉପାନ୍ତକୁ ପଠାଇଛନ୍ତି, ଯେଉଁଟାକୁ ଆମେ ଏଇଟା SP ଧନ୍ୟବାଦ ଦେବା କଥା। ଯେଉଁ ସାମ୍ବାଦିକ ଆକ୍ରମଣ ହୋଇଥିଲା ତା'ର ତ କିଛି ଏପର୍ଯ୍ୟନ୍ତ ହେଲାନି? ନାହିଁ, ସେଇଟା ହେଉଛି ଗୋଟେ, ସେଇଟା ହେଉଛି ଆପଣଙ୍କର କୋର୍ଟ ମ୍ୟାଟର ଆସିଗଲା, ଯେହେତୁ କେସ୍ ହେଇଛି ସେଟା କୋର୍ଟ ମ୍ୟାଟର ଆସିଲା, କିନ୍ତୁ ଆମର ଯେଉଁ ଦାବି ଥିଲା ସେ ଦାବିକୁ SP ଗ୍ରହଣ କରିଥିଲେ, SP ଧନ୍ୟବାଦ ଦେବା କଥା।
ଯେ ସେ ପଦକ୍ଷେପ ନେଇଛନ୍ତି। ବାସ ବାସ।